কর্মজগ আজির বিষয় কর্ম ও তাহার রহস্য উনিশশো খ্রিস্টাব্দ চার জানুয়ারি কালিফোর্নিয়া লস এঞ্জেলসে প্রদত্ত বক্তৃতা মুীবনার যে সবু শ্রেষ্ঠ শিক্ষা লাভ করেছি তাহমধ্যে অন্যতম হচ্ছে কর্মর উদ্দেশ্য প্রত্যেক যে পরিমাণের মনোযোগ দেওয়া আবশ্যক তাহার উপায় প্রমাণ মনোযোগ দেওয়া উচিত ଏହି ଶିକ୍ଷା ମୁଁ ଯାହାଙ୍କ ନିକଟରୁ ଲାଭ କରିଛି ସେ ଜଣେ ମହାପୁରୁଷ ଏବଂ ତାଙ୍କର ଜୀବନ ଥିଲା ଏହି ମହତ୍ ନୀତିର ବାସ୍ତବ ରୂପାୟନ ଏହି ଗୋଟିଏ ନୀତିରୁ ମୁଁ ସର୍ବଦା ମହତ୍ ଶିକ୍ଷା ଲାଭ କରିଛି ଏବଂ ମୋ ମତରେ ଜୀବନର ସମସ୍ତ ସାଫଲ୍ୟର ରହସ୍ୟ ହେଉଛି ଉଦ୍ଦେଶ୍ୟ ପ୍ରତି ଯେଉଁ ପରିମାଣରେ ଉପାୟ ପ୍ରତି ମଧ୍ୟ ସେହି ପରିମାଣରେ ମନୋଯୋଗ ଦେବା ଉଚିତ আম মান জীৱনৰে গোটেই বড় ত্ৰুটি আমি মানে আদৰ্শ প্ৰত্যে বেছি আকৃষ্ট হৈ পঢ়ো লক্ষ্য আম মান নিকটৰ এছি মনমুগ্ধ এতিয়ে বেছি লভনীয় আমাৰ মানস পটৰে এতে বড় হৈ যায় যে আমি উপায়গুড়ি টিকিনিখি কৰি দেখি পাৰো নুজ বিফলতা আছে সেইবাবে যদি আমি পুংখানুপুংখ ৰূপে বিশ্লেষণ কৰি দেখোঁ তাহলে শতকড়া অনেশটি ক্ষেত্রে দেখা যে উপায়গুড় প্রত্যনযোগ দে না বলে আমি বিফল হও উপায় নিখুণ ও দৃঢ় করা প্রতীতি মনোযোগ দেওয়া হি আমার বিশেষ প্রয়োজন উপায় যথাযথ হলে উদ্দেশ্য সিদ্ধি নিশ্চিত আমি ভুলে যাও যে কারণ হি কার্য উৎপাদন করে কাজ কেবে আপনা ছায় উৎপন্ন হয়ে পে না কাৰণগুড়িক সঠিক উপযুক্ত আৰু শক্তিশালী নহ'লে কাৰ্য কেৱহ উৎপন্ন হ'ব নহয় যদি থাকে আদৰ্শ নিৰ্বাচিত তাৰ উপায়গুড়িক নিৰ্ধাৰিত হ' ত আদৰ্শ কথা চিন্তা নকলে মধ্য চলিব কাৰণ উপায়গুডিক ঠিক কৰি পাৰিলে আদৰ্শ সম্বন্ধৰে আমি নিশ্চিত হৈ পাৰোঁ কাৰণ যে কাৰ্য কোনো বাধা নাই কাৰ্য অৱশ্যি হ'ব ଯଦି କାରଣ ସମ୍ବନ୍ଧରେ ଯତ୍ନବାନ ହେଉ ତାହେଲେ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ ଆଦର୍ଶର ଉପଲବ୍ଧି ହିଁ କାର୍ଯ୍ୟ ଉପାୟଗୁଡ଼ିକ କାରଣ ସୁତରାଂ ଉପାୟ ପ୍ରତି ମନୋଯୋଗ ଦାନ ହିଁ ଜୀବନ ସମସ୍ୟା ସମାଧାନର ରହସ୍ୟ ଏହି ବିଷୟଟି ଆମେ ଗୀତାରେ ମଧ୍ୟ ପାଠ କରୁ ସେଠାରେ ଆମେ ଏହି ଶିକ୍ଷା ପାଉ ଯେ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ ସମସ୍ତ ଶକ୍ତି ଦେଇ নিৰন্তৰ কাৰ্যণিচি কাৰ্যৰে আমি নিযুক্ত হওঁ না কাহি তাহাৰ সমগ্ৰ মন সমিত কৰিব অথচ দেখিব আমি যেপৰি কামৰে আসক্ত হৈ নপঢ়ো অৰ্থাৎ অন্য় প্ৰভাৱ যেপৰি কৰ্মৰু নঘুচু অথচ সতৰ্ক ৰহিব ଯେପରି ଇଚ୍ଛା ମାତ୍ରେ ଆମେ କର୍ମତ୍ୟାଗ କରିପାରୁ ଆମେ ଯଦି ନିଜ ନିଜ ଜୀବନକୁ ବିଶ୍ଳେଷଣ କରୁ ତାହେଲେ ଦେଖିପାରିବା ଯେ ଆମର ସବୁଠାରୁ ବଡ଼ ଦୁଃଖର କଥା ହେଉଛି ଆମେ କୌଣସି କାର୍ଯ୍ୟ ଗ୍ରହଣ କରି ସେଥିରେ ଆମର ସମସ୍ତ ଶକ୍ତି ନିୟୋଜିତ କଲୁ ହୁଏତ ତାହା ନିଷ୍ଫଳ ହେଲା ତଥାପି ତାହା ଆମେ ପରିତ୍ୟାଗ କରିପାରୁନାହିଁ ଆମେ ଜାଣୁ କର୍ମ ଆମମାନଙ୍କୁ ଆଘାତ କରୁଛି କର୍ମ ପ୍ରତି ଆହୁରି ଅଧିକ ଆସକ୍ତି ଆମମାନଙ୍କୁ কেৱল দুখ হি দে তথাপি আমি এই কৰ্মকু ত্যাগ কৰি পাৰো নাহোঁ মক্ষিকা মধুপালন কৰিব আচিলা কিন্তু তাৰ পাদ মধুভাণ্ডৰে অটকি গলা সেই আও বাহি পাৰিলা নাহ বাৰম্বাৰ আম মানৰ এই দুৰৱস্থা হ'ল আম মানৰ সমগ্ৰ জীৱন এইপৰি গোটেই ৰহস্য জালৰে আবৃত কাহি আমি এই জগতক আছিলছোঁ আমি এঠা কাছোঁ মধুপান কৰিব কিছু আমা পাঁকর হাত গোড় তহিঁরে আবদ্ধ হয়ে পড়িছি আমি জগৎক ধরবা আসছিলু শেষে নিজে ধরা ভোগ ভ আসছিলু কিন্তু নিজে ভুক্ত হছু শাসন করা আসলু কিন্তু নিজে শাসিত হেউছু কাজ করা আসল কিন্তু অন্য মান্তরে ক্রীড়া পুতড়িকা হয়ে পড়িছু এইপরি ঘটনা আমি সর্বদা দেখা পাও ଆମମାନଙ୍କ ଜୀବନରେ ପ୍ରତ୍ୟେକ ଛୋଟ ଛୋଟ ଘଟଣାରେ ଏହିପରି ହୋଇଥାଏ ଅନ୍ୟମାନଙ୍କ ମନ ଓ ବୁଦ୍ଧି ଦ୍ୱାରା ଆମେ ଚାଳିତ ହେଉଛୁ ଅଥଚ ଆମେ ସର୍ବଦା ଅନ୍ୟମାନଙ୍କ ମନ ଓ ବୁଦ୍ଧି ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚେଷ୍ଟା କରୁଛୁ ଆମେ ଜୀବନରେ ସୁଖ ସ୍ୱାଚ୍ଛନ୍ଦ ଉପଭୋଗ କରିବାକୁ ଚାହୁଁ କିନ୍ତୁ ତାହା ଆମର ପ୍ରାଣଶକ୍ତିକୁ କ୍ଷୟ କରୁଛି ଆମେ ଚାହୁଁ ପ୍ରକୃତିଠାରୁ କିଛି ଆହରଣ କରିବା ପାଇଁ କିନ୍ତୁ ପରିଣାମରେ ଦେଖୁଛେ ପ୍ରକୃତି ଆମର ସର୍ବସ୍ୱ କାଢ଼ି ନେଉଛି ଆମମାନଙ୍କୁ ସମ୍ପୂର୍ଣ୍ଣ ରିକ୍ତ କରି ପକାଉଛି ଯଦି ଏହିପରି ହେଉନଥାନ୍ତା ତାହେଲେ ଜୀବନ ଆନନ୍ଦଜଳ ହୁଅନ୍ତା ତେଣୁ ଏଗୁଡ଼ିକୁ କଦାପି ଗ୍ରାହ୍ୟ କରିବା ଉଚିତ ନୁହେଁ ଆମେ ଯଦି ବିଷୟରେ ଜଡ଼ିତ ନ ହେଉ ତାହେଲେ ସର୍ବବିଧ ସଫଳତା ଓ ବିଫଳତା ସୁଖ ଦୁଃଖ ସତ୍ତ୍ୱେ ଆମମାନଙ୍କର ଜୀବନ ଅବିରାମ ଆନନ୍ଦ ଉଜ୍ଜଳ ହୋଇପାରନ୍ତା ଦୁଃଖର ଗୋଟିଏ କାରଣ ହେଉଛି ଆମେ ଆସକ୍ତ ହେଉଛୁ ଏବଂ ଏହି ଆସକ୍ତି ଦ୍ୱାରା ଆମେ ନିତ୍ୟ ଆବଦ୍ଧ ହେଉଛୁ ତେଣୁ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି ନିୟତ କର୍ମ କର୍ମ କର କିନ୍ତୁ ଆସକ୍ତ ହୁଅ ନାହିଁ କର୍ମରେ ଶୃଙ୍ଖଳିତ ହୁଅ ନାହିଁ ପ୍ରତ୍ୟେକ ବିଷୟରୁ ନିଜକୁ ପ୍ରତ୍ୟାହୃତ କରିବାର ଶକ୍ତି ସଞ୍ଚିତ ରଖ କୌଣସି ବସ୍ତୁ ଯେତେ ପ୍ରିୟ ହେଉନା କାହିଁକି ତାହା ପାଇବା ପାଇଁ ମନ ଯେତେ ବ୍ୟାକୁଳ ହେଉନା କାହିଁକି ତାହାକୁ ତ୍ୟାଗ କରିବାକୁ ହେଲେ ଯେତେ ତୀବ୍ର ବେଦନା ଅନୁଭବ କର ନା କାହିଁକି ପ୍ରୟୋଜନ କାଳରେ ତାହା ପରିତ୍ୟାଗ କରିବାର ଶକ୍ତି ନିଜ ମଧ୍ୟରେ ସଞ୍ଚିତ ରଖ ଏହି ଜୀବନରେ ହେଉ ବା ଅନ୍ୟ କୌଣସି ଜୀବନରେ ହେଉ ଦୁର୍ବଳର ସ୍ଥାନ ନାହିଁ ଦୁର୍ବଳତା ହିଁ ଦାସତ୍ୱ ଆଣେ ଦୁର୍ବଳତା ସର୍ବପ୍ରକାର ଶାରୀରିକ ଓ ମାନସିକ ଦୁଃଖର କାରଣ ଦୁର୍ବଳତା ହିଁ ମୃତ୍ୟୁ ଶତ ସହସ୍ର ଜୀବାଣୁ ଆମର ଚାରିଆଡ଼େ ବିଚରଣ କରୁଛନ୍ତି କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଦୁର୍ବଳ ହୋଇନ ପଡ଼ିଛୁ ଯେପର୍ଯ୍ୟନ୍ତ ଆମ ଦେହ ଏଗୁଡ଼ିକୁ ଗ୍ରହଣ କରିବା ପାଇଁ ପୂର୍ବରୁ ପ୍ରସ୍ତୁତ ଓ ଉନ୍ମୁଖ ନ ହୁଏ ସେ ପର୍ଯ୍ୟନ୍ତ ଜୀବାଣୁ ସମୂହ ଆମର ଅନିଷ୍ଟ କରିପାରିବେ ନାହିଁ ଲକ୍ଷ ଲକ୍ଷ ଦୁଃଖର ଜୀବାଣୁ ଆମର ଚତୁର୍ଦ୍ଦିଗରେ ଭସମାନ ଥାଇପାରନ୍ତି ଏମାନଙ୍କୁ ଗ୍ରାହ୍ୟ କଲେ ଚଳିବ ନାହିଁ ଯେପର୍ଯ୍ୟନ୍ତ ଆମ ମନ ଦୁର୍ବଳ ନ ହୁଏ ସେମାନେ ଆମ ନିକଟକୁ ଆସିବାକୁ ସାହସ କରିବେ ନାହିଁ ଆମମାନଙ୍କୁ ଆୟତ୍ତ କରିବା ପାଇଁ ତାଙ୍କର କୌଣସି ଶକ୍ତି ନାହିଁ ଜୀବନର ଚରମ ସତ୍ୟ ହେଉଛି ଶକ୍ତି ହିଁ ଜୀବନ ଦୁର୍ବଳତା ହିଁ ମୃତ୍ୟୁ ଶକ୍ତି ହିଁ ସୁଖ ଓ ଆନନ୍ଦ ଶକ୍ତି ଅନନ୍ତ ଓ ଅବିନର ଜୀବନ ଦୁର୍ବଳତା ହିଁ ଅଭିରାମ ଦୁଃଖ ଓ ଉଦ୍ବେଗର କାରଣ ଦୁର୍ବଳତା ହିଁ ମୃତ୍ୟୁ ଏହି ଜୀବନରେ ଯାବତୀୟ ଇନ୍ଦ୍ରିୟ ସୁଖର ଉତ୍ସାହ ଆସକ୍ତି ଆମେ ଆମର ବନ୍ଧୁବାନ୍ଧବମାନଙ୍କ ପ୍ରତି ଆସକ୍ତ ହେଉ ନିଜର ମାନସିକ ଓ ଆଧ୍ୟାତ୍ମିକ ବ୍ୟାପାରରେ ଆସକ୍ତ ହେଉ ଯାବତୀୟ ବାହ୍ୟ ବସ୍ତୁରେ ଆସକ୍ତ ହେଉ ଯେହେତୁ ଏମାନଙ୍କ ସାହାଯ୍ୟରେ ଆମେ ଇନ୍ଦ୍ରିୟ ସୁଖ ଲାଭ କରୁ ଅଧିକନ୍ତୁ ଏହି ଆସକ୍ତି ଭିନ୍ନ ଅନ୍ୟ କ'ଣ ଅଛି ଯାହା ଆମମାନଙ୍କୁ ଦୁଃଖ ଦେଇପାରେ ଆନନ୍ଦ ଲାଭ କରିବାକୁ ହେଲେ ଆମମାନଙ୍କୁ ଆସକ୍ତିହୀନ ହେବାକୁ ପଡ଼ିବ ଇଚ୍ଛା ମାତ୍ରେ ଅନାସକ୍ତ ହେବାର ଶକ୍ତି ଯଦି ଆମର ଥାଆନ୍ତା ତାହେଲେ କୌଣସି ଦୁଃଖ ରହନ୍ତା ନାହିଁ କେବଳ ସେହି ବ୍ୟକ୍ତି ହିଁ ପ୍ରକୃତିର ଶ୍ରେଷ୍ଠ ବସ୍ତୁ ଲାଭ କରିବେ ଯେ ସମଗ୍ର ଶକ୍ତି ଦେଇ କୌଣସି ବସ୍ତୁରେ ଆସକ୍ତ ହେବାର ସାମର୍ଥ୍ୟ ଲାଭ କରିବା ସତ୍ତ୍ୱେ ପ୍ରୟୋଜନ ବୋଧରେ ନିଜକୁ ଅନାସକ୍ତ କରିପାରନ୍ତି ତେଣୁ ଆସକ୍ତ ହେବା ପରି ଅନାସକ୍ତ ହେବାର କ୍ଷମତା ମଧ୍ୟ ପ୍ରୟୋଜନ ପୁନଶ୍ଚ ଏପରି ଲୋକ ଅଛନ୍ତି যে কোশি জিনিস দ্বারা আকৃষ্ট হাঁ সে কাহকু হলে স্নেহ করে পেঁ সে কঠিন হৃদয় ও উদাসীন অবশ্য জীবনরে অধিকাংশ দুঃখ সে এডাই যাতে কিন্তু কান্থ যেপি দুঃখ দুধ করে না কেবে স্নেহ করে না কোশি আঘাত পায়ে না সে ঠিক এই কান্থপর হয়ে রহতি নিতান্ত অনুভূতিহীন কান্থ হওয়া অপেক্ষা କୌଣସି ଜିନିଷ ପ୍ରତି ଆକୃଷ୍ଟ ହେବା ବା ଆସକ୍ତି ଅନୁଭବ କରିବା ବରଂ ଭଲ ଯିଏ କେବେ ହେଲେ କାହାକୁ ଭଲ ପାଇନାହିଁ ଯିଏ କଠିନ ହୃଦୟ ଓ ପାଷାଣ ତୁଲ୍ୟ ସେ ଜୀବନରେ ଅଧିକାଂଶ ଦୁଃଖ ଏଡ଼ାଇବା ସଙ୍ଗେ ସଙ୍ଗେ ଆନନ୍ଦରୁ ମଧ୍ୟ ବଞ୍ଚିତ ହୁଏ ଏପରି ଅବସ୍ଥା ଆମର କାମ୍ୟ ନୁହେଁ ଏହା ଦୁର୍ବଳତା ଏହା ମୃତ୍ୟୁତୁଲ୍ୟ ଯେଉଁ ହୃଦୟ କେବେ ହେଲେ ଦୁର୍ବଳତା ଅନୁଭବ କରିନାହିଁ ଦୁଃଖ ଅନୁଭବ କରିନାହିଁ ସେହି ହୃଦୟ ଜାଗୃତ ମଧ୍ୟ ହୋଇନାହିଁ ତାହା ସ୍ପନ୍ଦନୀନ ଜଡ଼ ଅବସ୍ଥା ଏପରି ଅବସ୍ଥା ଆମର କାମ୍ୟ ନୁହେଁ ପୁନଶ୍ଚ ପ୍ରେମର ଏହି ମହାଶକ୍ତି ଆସକ୍ତିର ଏହି ପ୍ରବଳ ଆକର୍ଷଣ ଗୋଟିଏ ମାତ୍ର ବସ୍ତୁ ପ୍ରତି ସମସ୍ତ ମନପ୍ରାଣ ଢାଳି ଦେଇ ନିଜର ସତ୍ତାକୁ ଅନ୍ୟ ସକାଶେ ନିଶେଷ କରିଦେବାର ଦୈବଶକ୍ତି ତାହା ମଧ୍ୟ ଆମର କାମ୍ୟ ନୁହେଁ କାରଣ ଆମେମାନେ ଦେବଗଣଙ୍କ ଅପେକ୍ଷା ଉଚ୍ଚତର ମହତର ହେବାକୁ ଚାହୁଁ ପୂର୍ଣ୍ଣ ଜ୍ଞାନୀ ପ୍ରେମର ଗୋଟିଏ ବିନ୍ଦୁରେ ନିଜର ସମଗ୍ର ଚିତ୍ତ ସମାହିତ କରିବା ସତ୍ତ୍ୱେ ଅନାସକ୍ତ ରହନ୍ତି ଏହି ଅବସ୍ଥା କିପରି ଆମେ ଲାଭ କରୁ ଏହି ରହସ୍ୟ ହିଁ ଆମମାନଙ୍କୁ ଶିକ୍ଷା କରିବାକୁ ହେବ ଭିକ୍ଷୁକ କେବେ ହେଲେ ସୁଖୀ ହୁଏ ନାହିଁ ସେ ଯତ୍କିଞ୍ଚିତ ଭିକ୍ଷା ପାଏ ତାହା ପଶ୍ଚାତ୍ତ ଥାଏ କରୁଣା ଓ ଘୃଣା ଭିକ୍ଷୁକ ଯେ ଜଣେ ନିଚ ବ୍ୟକ୍ତି ଏହିପରି ଏକ ମନୋଭାବ ଆମର দান পশ্চৰে যা পায় তাহাৰ্থভাৱে উপভোগ কৰি পাৰে নাই আমি মানে সমস্তে ভিক্ষুক আমি যা কৰো না কাহি তাৰ প্ৰতিদান চাহু আমি মানে জীৱন ধৰ্মকু নে ব্যৱসায় কৰো হায় আমি প্ৰেমৰ মধ্য ব্যৱসায় কৰো তুমি যদি ব্যৱসায় কৰিবকু আদান প্ৰদান ক্ৰয় ব্ৰয়ৰ প্ৰশ্ন যদি তুম নিকটৰে প্ৰধান হৈ থাকে ତାହେଲେ କ୍ରୟ ବିକ୍ରୟର ନୀତି ଅନୁସରଣ କର ବ୍ୟବସାୟ କ୍ଷେତ୍ରରେ ଭଲ ସମୟ ପରି ମନ୍ଦ ସମୟ ମଧ୍ୟ ଅଛି ଦ୍ରବ୍ୟ ମୂଲ୍ୟର ଉତ୍ଥାନ ଓ ପତନ ମଧ୍ୟ ଅଛି ସର୍ବଦା ଆଘାତର ଆଶଙ୍କା ମଧ୍ୟ ଅଛି ଘଟଣାଟି ଦର୍ପଣରେ ମୁହଁ ଦେଖିଲା ପରେ ତୁମର ମୁହଁ ପ୍ରତିବିମ୍ବିତ ହେଲା ମୁଖ ଭଙ୍ଗି କର ଦର୍ପଣରେ ମଧ୍ୟ ମୁଖ ଭଙ୍ଗୀ ଦେଖାଯିବ ତୁମେ ଯଦି ହସ ଦର୍ପଣ ମଧ୍ୟ ହସିବ ସେଥିରେ হস প্ৰতিবি হ'ব এতিয়াহি ক্ৰয় ব্ৰয়দান প্ৰদান আমি আৱদ্ধ হৈ পঢ়ো কাহি আৱদ্ধ হওঁ যা পাওঁ সেইপাই নুহেপ যা আশা কৰোঁ সেইপাই প্ৰেমৰ প্ৰতানেৰে আমি দুখ পাওঁ ভাল পাওঁ বুলি নুহে বৰং প্ৰতীদান প্ৰেম আশা কৰোঁ বুলি আকাংক্ষা যোন নুখেৰেচনা অভাৱবোধ হি ସମସ୍ତ ଦୁଃଖର ମୂଳ ସଫଳତା ଓ ବିଫଳତାର ନିୟମରେ ବାସନା ସମୂହ ଆବଦ୍ଧ ବାସନା ଅବଶ୍ୟ ହିଁ ଦୁଃଖ ଆଣିବ ସୁତରାଂ ପ୍ରକୃତ ସଫଳତା ପ୍ରକୃତ ସୁଖର ଶ୍ରେଷ୍ଠ ରହସ୍ୟ ହେଉଛି ଯିଏ ପ୍ରତିଦାନ ଚାହାନ୍ତି ନାହିଁ ଯେ ସମ୍ପୂର୍ଣ୍ଣ ଭାବେ ନିଃସ୍ୱାର୍ଥପର ସେ ସର୍ବାଧିକ କୃତକାର୍ଯ୍ୟ କଥାଟା ଦୁର୍ବଦ୍ଧ ପରି ମନେ ହୁଏ ଆମେ କ'ଣ ଜାଣୁନା ଯେ ପ୍ରତ୍ୟେକ ନିଃସ୍ୱାର୍ଥପର ବ୍ୟକ୍ତି ଜୀବନରେ ପ୍ରତାରିତ ହୁଅନ୍ତି ଆଘାତ ପ୍ରାପ୍ତ ହୁଅନ୍ତି ଆପାତତଃ ତାହା ସତ୍ୟ ଯୀଶୁଖ୍ରୀଷ୍ଟ ନିଃସ୍ୱାର୍ଥପର ଥିଲେ ତଥାପି କୃଷବିଦ୍ଧ ହୋଇଥିଲେ ତାହା ସତ୍ୟ କିନ୍ତୁ ଆମେ ଜାଣୁ ଗୋଟିଏ ମହାନ ବିଜୟର କୋଟି କୋଟି ମନୁଷ୍ୟର ଜୀବନକୁ ପ୍ରକୃତ ସାଫଲ୍ୟର କଲ୍ୟାଣର ମଣ୍ଡିତ କରିବା ପାଇଁ ତାଙ୍କର ଏହି ନିଃସ୍ୱାର୍ଥପରତା କିଛି ହେଲେ ଆକାଂକ୍ଷା କର ନାହିଁ ପ୍ରତିଦାନରେ କିଛି ହେଲେ ଚାହୁଁନାହିଁ ଯାହା ତୁମର ଦେବାର ଅଛି ଦିଅ ତାହା ତୁମ ନିକଟକୁ ଫେରିଆସିବ କିନ୍ତୁ ସେହି ବିଷୟରେ ବର୍ତ୍ତମାନ ଚିନ୍ତା କର ନାହିଁ ସହସ୍ର ଗୁଣ ବର୍ଦ୍ଧିତ ହୋଇ ତାହା ଫେରିଆସିବ କିନ୍ତୁ ତାହା ଉପରେ କେବେ ହେଲେ ମନୋନିବେଶ କରିବ ନାହିଁ ଦାନର ଶକ୍ତି ଲାଭ କର ଯାହା ଅଛି ଦେଇ ଯାଉ କିଛି ଆଶା କର ନାହିଁ ଶିକ୍ଷା କର ଯେ ଦାନ କରିବା ପାଇଁ ଏହି ଜୀବନ ପ୍ରକୃତି ତୁମକୁ ଦାନ କରିବା ପାଇଁ ବାଧ୍ୟ କରିବ ସ୍ୱତରାଂ ଶେଚ୍ଛାରେ ଦାନ କର ଶୀଘ୍ର ହେଉ କିମ୍ବା ବିଳମ୍ବରେ ହେଉ ତୁମକୁ ତ୍ୟାଗ କରିବାକୁ ପଡ଼ିବ ଯାହା ଦେୟ ତାହା ଦେବାକୁ ହିଁ ପଡ଼ିବ ତୁମେ ଏହି ସଂସାରକୁ ଆସିଥାଉ ସଞ୍ଚୟ କରିବା ପାଇଁ ମୁଷ୍ଟିବଦ୍ଧ କରି ତୁମେ ଗ୍ରହଣ କରିବାକୁ ଚାହୁଁ କିନ୍ତୁ ପ୍ରକୃତି ତୁମର ଗଳା ଚିପି ତୁମକୁ ଦାନ କରିବାକୁ ବାଧ୍ୟ କରେ ତୁମର ଇଚ୍ଛା ଥାଉ କିମ୍ବା ନଥାଉ ତୁମକୁ ଦେବାକୁ ହିଁ ପଡ଼ିବ ଯେଉଁ ମୁହୂର୍ତ୍ତରେ ତୁମେ କହିବ ମୁଁ ଦେବି ନାହିଁ ସେହି ମୁହୂର୍ତ୍ତରେ ଆଘାତ ଆସି ତୁମକୁ ଦୁଃଖ ଦେବ ଏପରି କେହି ନାହିଁ ଯେ ପରିଣାମରେ ସର୍ବସ୍ୱ ତ୍ୟାଗ କରିବାକୁ ବାଧ୍ୟ ହେବ ନାହିଁ ଏହି ନିୟମ ବିରୋଧରେ ଯିଏ ଯେତେବେଗ୍ରାମ କରିବ ସେ ସେତେବେ ଦୁଃଖ ଅନୁଭବ କରିବ ଆମେ ତ୍ୟାଗ କରିବାକୁ ସାହସ କରୁନାହୁଁ ବୋଲି ପ୍ରକୃତିର ଏହି ବିରାଟ ଦାବି ବିନୀତ ଭାବେ ମାନିବାକୁ ଶିକାର କରୁନାହିଁ ବୋଲି ହିଁ ଦୁଃଖ ପାଉ ଧର ଅରଣ୍ୟ ଲ ପାଇଲା କିନ୍ତୁ ଏହାର ଫଳସ୍ୱରୂପ ଆମେ ସୂର୍ଯ୍ୟର ଉତ୍ତାପ ପାଉ ସୂର୍ଯ୍ୟ ସାଗରରୁ ଜଳ ଆହରଣ କରି ବୃଷ୍ଟିଧାରା ରୂପେ ଏହା ପ୍ରତ୍ୟର୍ପଣ କରେ ତୁମେ ଆଦାନ ପ୍ରଦାନର ଯନ୍ତ୍ର ସ୍ୱରୂପ ତୁମେ ମଧ୍ୟ ଦାନ କରିବା ପାଇଁ ଗ୍ରହଣ କର ସତରାଂ ପ୍ରତି ଦାନରେ କିଛି ହେଲେ ଚାହୁଁନାହିଁ ଯେତେ ବେଶୀ ଦାନ କରିବ ଠିକ୍ ସେତିକି ତୁମ ନିକଟକୁ ଫେରିଆସିବ ଯେତେ ଶୀଘ୍ର କକ୍ଷଟି ବାୟୁଶୂନ୍ୟ କରିବ ସେତେ ଶୀଘ୍ର ଏହା ବାହାରର ବାୟୁ ଦ୍ୱାରା ପୂର୍ଣ୍ଣ ହେବ କିନ୍ତୁ ସମସ୍ତ ଦରଜା ସମସ୍ତ ଛିଦ୍ର ବନ୍ଦ କରିଦେଲେ ବାହାରର ବାୟୁ କେବେ ହେଲେ ଭିତରକୁ ଆସିବ ନାହିଁ ଫଳରେ ଭିତରର ବାୟୁ ଗତିହୀନ ହୋଇ ଦୂଷିତ ଓ ବିଷାକ୍ତ ହେବ ନଦୀ ଅବିରତ ସାଗର ମଧ୍ୟରେ ନିଜକୁ ନିଶେଷିତ କରୁଛି ଏବଂ ସଙ୍ଗେ ସଙ୍ଗେ ପୂର୍ଣ୍ଣ ମଧ୍ୟ ହେଉଛି ସାଗର ମଧ୍ୟରେ ନଦୀର ନିର୍ଗମନ ରୁଦ୍ଧ କର ନାହିଁ ଯେଉଁ ମୁହୂର୍ତ୍ତରେ ଏହା କରିବ ସେହି ମୁହୂର୍ତ୍ତରେ ତୁମେ ମୃତ୍ୟୁ କବଳରେ ପଡ଼ିବ সুতৰাং ভিক্ষুক হু নাহি অনাশক্ত হ' এতিয়া জীৱনৰে সৰ্বাধিক দুষ্কৰ কাৰ্য এই পথৰে যে কেতে বিপদ তাৰ নিৰ্ণয় কৰি পাৰিব নাহি এপৰ কি বুদ্ধি সাহায্যৰে এই পথৰ বাধাবিঘ্নসমূহ অৱগত হ'লে মধ্য মুহূৰ্ত পৰ্যন্ত তাহ মন প্ৰাণৰে অনুভৱ নকৰো সেই পৰ্যন্ত আমি এতিয়া সঠিকভাৱে জা পাৰু নহয় দূৰৰো গোটেই প্ৰমোদ উদ্যানৰ দৃশ্য আমাৰ নয়ন গৰ হৈ পাৰে কিন্তু স্থেৰে লাভ কণ যেতিবাৰে আমি উদ্যানৰে বাচ কৰিব কেৱল সেই কিপৰি তাহ অনুভৱ কৰো এটা যথাৰ্থ ৰূপে জাতিপাৰিব যদিও আমাৰ প্ৰত্যেকটি প্ৰয়াস ব্যৰ্থতাৰে পৰ্যবিত হ'ব এমি মৰ্মানহত অ বিপৰ্যস্ত হওঁ তথাপি সকলো বিপৰ্যয় আমাৰ হৃদয় বৃত্তিটো সতেজ ৰখিব পাৰিব ଏହି ସମସ୍ତ ବିଘ୍ନ ବିପର୍ଯ୍ୟୟ ମଧ୍ୟରେ ଆମର ଆଭ୍ୟନ୍ତରୀଣ ଦେବତ୍ୱକୁ ଦୃଢ଼ ଚିତ୍ତରେ ପ୍ରକାଶ କରିବାକୁ ହେବ ପ୍ରକୃତି ଚାହେଁ ଆମେ ପ୍ରତିକ୍ରିୟାଶୀଳ ହେଉ ଆଘାତ ବିନିମୟରେ ଆଘାତ କରୁ ପ୍ରତାରଣା ବିନିମୟରେ ପ୍ରତାରଣା କରୁ ମିଥ୍ୟାର ବିନିମୟରେ ମିଥ୍ୟାର ଆଶ୍ରୟ ନେଉ ଆମର ସର୍ବଶକ୍ତି ପ୍ରୟୋଗ କରି ଆଘାତର ସମୁଚିତ ଉତ୍ତର ଦେଉ ତାହେଲେ ଦେଖାଯାଉଛି ଆଘାତର ବଦଳରେ ପ୍ରତ୍ୟାଘାତ ନ କରିବା ପାଇଁ নিজক সংযত করা সর্বোপরি অনাশক্ত হওয়াপি গোটি বিট দিব্য শক্তির প্রয়োজন আমি অনাশক্ত হওয়াপি দৃঢ় সংকল্প করু আমি আমার অতীত প্রীতি ও আসক্তি বিষয়গুলি দেখু এবং অনুভব করু এমধ্য প্রত্যেকটি আমার জীবনক কিপর দুঃখময় করেছি আমার প্রীতি আমি নৈরাশ্য অতল গর্ভক চাল যাইছু বুঝিপারছু আমি অন্য মান্তে নিতান্ত কৃতদাস্য আনি নিম্ন নিম্নতর অবস্থাকে অনা যাই পুঁ আমি নূতনভাবে দৃঢ় সংকল্প করু বর্তমান ঠার মুজ উপরে সম্পূর্ণ কর্তৃত্ব করি এবেঠার নিজক সংযত করি কিন্তু কার্যকালে সেই পুরা কাহাণী পুনরাবৃত্তি হুয়ে পুঁ জীববদ্ধ হয়ে যায় আউ বাহারিপারে না জীব পক্ষীজালে আবদ্ধ পক্ষ সঞ্চালন করে মুক্তি লাভের চেষ্টা করুছি এমর জীবন নিজক সংযত করা কত কষ্টসাধ্য বাধা বিপত্তি প্রচণ্ড এবং আমতকড়া নবে জন নিশ ও নিহ হয়ে যাতে কাল আমি অধিকাংশ ক্ষেত্রে দুঃখবাদী হয়ে সাধুতা প্রেম এবং জীবন যা কিছু উদার ও মহৎ ସେଥିରେ ବିଶ୍ୱାସ ହରାଉ ତେଣୁ ଆମେ ଦେଖିବାକୁ ପାଉ ଯେଉଁମାନେ ଜୀବନର ପ୍ରଥମ ଅବସ୍ଥାରେ ସରଳ ଦୟାଳୁ ଅକପଟ ଓ କ୍ଷମାଶୀଳ ସେମାନେ ହିଁ ବାର୍ଦ୍ଧକ୍ୟରେ ସତ୍ୟର ମୁଖା ପିନ୍ଧି ମିଥ୍ୟା ଆଚରଣ କରନ୍ତି ତାଙ୍କ ମନରେ କେବଳ ସ୍ତୁବୀକୃତ ଜଟିଳତା ହୁଏତ ସେମାନଙ୍କ ମଧ୍ୟରେ ଅନେକଙ୍କର ବାହ୍ୟ ବିଚକ୍ଷଣତା ରହିପାରେ ସେମାନେ ଉଗ୍ର ମସ୍ତିଷ୍କ ନୁହନ୍ତି ବିଶେଷ କଥା କହନ୍ତି ନାହିଁ ତାହାକୁ କେବେଲେ ଅଭିଶାପ ଦିଅନ୍ତି ନାହିଁ କ୍ରୋଧ ହୁଅନ୍ତି ନାହିଁ କିନ୍ତୁ କ୍ରୋଧ ହେବା ଶକ୍ତି ସେମାନଙ୍କ କ୍ରୋଧ ହେବା ଶକ୍ତି ସେମାନଙ୍କ ପକ୍ଷରେ ବରଂ ଭଲ ଅଭିଶାପ ଦେବାର ସାମର୍ଥ୍ୟ ମଧ୍ୟ ସହସ୍ର ଗୁଣରେ ଭଲ କିନ୍ତୁ ସେମାନେ ସେଥିପାଇଁ ଅସମର୍ଥ ତାଙ୍କର ହୃଦୟ ବୃତ୍ତି ସ୍ତବ୍ଧ କାରଣ ସେମାନଙ୍କ ଦେହରେ ମୃତ୍ୟୁର ଶୀତଳ ସ୍ପର୍ଶ ଲାଗିଛି ସେମାନେ ନିଷ୍କ୍ରିୟ ଏପରିକି ଅଭିସମ୍ପାତ ମଧ୍ୟ କରିପାରନ୍ତି ନାହିଁ ପଦେ କର୍କସ କଥା ମଧ୍ୟ କହିପାରନ୍ତି ନାହିଁ ଏହିସବୁଠାରୁ ଆମମାନଙ୍କୁ ନିଷ୍କୃତ ପାଇବାକୁ ହେବ ତେଣୁ ମୁଁ କହୁଛି ଆମର ଅସାଧାରଣ ଐଶି ଶକ୍ତିର ପ୍ରୟୋଜନ ସାଧାରଣ ଅଲୌକିକ କ୍ଷମତା ଯଥେଷ୍ଟ ନୁହେଁ ଅସାଧାରଣ ଐଶି ଶକ୍ତି ହିଁ ଏକମାତ୍ର ଉପାୟ ମୁକ୍ତିର ଏକମାତ୍ର ପଥ ଏକମାତ୍ର ଏହାରି ସାହାଯ୍ୟରେ ଆମେ ସମସ୍ତ ଜଟିଳତା ଅତିକ୍ରମ କରିପାରିବୁ ଅକ୍ଷତ ଦେହରେ ଅଜସ୍ର ଦୁଃଖରେ ଆସି ଉତ୍ତୀର୍ଣ୍ଣ ହୋଇପାରିବୁ ଆମେ ଖଣ୍ଡ ବିଖଣ୍ଡ ହୋଇପାରୁ ସତଥା ବିଚ୍ଛିନ୍ନ ହୋଇପାରୁ ତଥାପି ଏହି ଶକ୍ତି ସାହାଯ୍ୟରେ ଆମର ହୃଦୟ ବୃଦ୍ଧି ସର୍ବଦା ମହତ୍ରୁ ମହତର ହୋଇଉଠିବ ଏହା ଖୁବ୍ କଠିନ କିନ୍ତୁ ନିରନ୍ତର ଅଭ୍ୟାସ ଦ୍ୱାରା ଆମେ ଏହା ଅତିକ୍ରମ କରିପାରିବୁ ଆମକୁ ବୁଝିବାକୁ ହେବ ଆମର କୌଣସି ବିପଦ ହୋଇପାରେ ନାହିଁ ଯେପର୍ଯ୍ୟନ୍ତ ଆମେ ନିଜକୁ ସେହି ପରିସ୍ଥିତିର ଅନୁକୂଳ ଅବସ୍ଥାକୁ ନ ଆଣୁ মু এই ক্ষণি কয়লি যে পৰ্যন্ত দেহ ৰোগাই প্ৰস্তুত নহয় সেই পৰ্যন্ত কোনো ৰোগ দেহক স্পৰ্শ কৰি পাৰে নাই ৰোগ কেৱল জীৱাণুৰে নিৰ্ভৰ কৰে নাহি দেহ অভ্যন্ত ৰোগ প্ৰৱণতা উপ নিৰ্ভৰ কৰে আমি যা পাই যজ্ঞ তাহি পাওঁ অহংকাৰ ত্যাগ কৰি এয়া আমি যেপৰি বুজু সগত কাৰণ ছড়া কেৱহ দুখগ্ৰস্ত କେବେ ହେଲେ କୌଣସି ଆଘାତ ଅକାରଣରେ ଆସିନାହିଁ କେବେ ହେଲେ ଏପରି କୌଣସି ଅକଲ୍ୟାଣ ସଂଘଠିତ ହୋଇନାହିଁ ଯାହା ପାଇଁ ଆମେ ନିଜ ହସ୍ତରେ ପଥ ପ୍ରସ୍ତୁତ କରିନାହୁଁ ଏହା ଆମମାନଙ୍କୁ ଜାଣିବାକୁ ହେବ ନିଜକୁ ବିଶ୍ଳେଷଣ କଲେ ଦେଖାଯିବ ଯେ ଯଦି ତୁମେ କୌଣସି ଆଘାତ ପାଇଛ ସେଥିପାଇଁ ନିଜକୁ ପ୍ରସ୍ତୁତ କରିଥିଲ ବୋଲି ତାହା ତୁମ ନିକଟରେ ଉପସ୍ଥିତ ହୋଇଥିଲା ତୁମେ ଅଧେ ପ୍ରସ୍ତୁତ କରିଛ ଓ ବାକି ଅଧେ କରିଛି ବହିର୍ଯ୍ୟତ এই ভাব আঘাত আসছিল এই উপলব্ধি আম শান্ত করব সঙ্গে সঙ্গে এই বিশ্লেষণর গোটিয়ে আশার বাণী আসব এবং সেই আশার বাণী এইপরি বাহ্য প্রকৃতি উপরে আমি প্রভাব না যা আমার ভিতরে যা আমার নিকটরে অর্থাৎ আমার নিজস্ব জগত তাহা আমার নিয়ন্ত্রণাধীন জীবনর ব্যর্থতা ঘটাইয়া যদি উভয়ের প্রয়োজন হুয়ে আমাক আঘাত দাবাই যদি উভয়ৰ আৱশ্যক হে ত'লে এই দুইটি মধ্য যা আম হাতৰে তাহিদেৱি নাহি এই ক্ষেত্ৰৰে কিপৰি আঘাত আছিল পাৰে আমি যদি নিজ উপ যথাৰ্থ প্ৰভাৱ বিস্তাৰ কৰি পাৰো তঘাত কেৱলে আচিব নাহি শৈশৱৰ সৰ্বদা আমি বাহৰ কোনো বস্তু উপ দশাৰোপ কৰিবা কৰো সৰ্বদা পৰো সংশোধন কৰিব আমি প্ৰস্তুত কিন্তু নিজক সংশোধন করা প্রস্তুত নহ দুর্দশার পড়লে হাই এই জগৎ দানবর রাজ্য বলে কু আমি অন্য লোককে অভিশাপ কু অজ্ঞান মোহরে আচ্ছন্ন মুর্খ কল কিন্তু প্রকৃতরে আমি যদি এতে সৎ হু তেমনি কাহকি এপরি জগতরে রইচু এই জগত যদি সৈতান মান্য তাহলে আমি মধ্যে দানব নতুবা আমি কী এ জগতরে রহবু হাই এই জগতৰ লোক মানে এতিয়া স্বাৰ্থপৰ এয়া সত্য কিন্তু আমি মানে যদি সুলনাৰে ভাল হওঁ ত'লে তহিত আমি কাষকি বাচ কৰিব বিষয় চিন্তা কৰি দেখ আমাৰ যেতিক যোগ্যতা ৰজি তেতিকি মাত্ৰ আমি পাওঁ এয়া কহা মিথ্য যে জগত অসৎ আমি কেৱল সৎ এতিয়া কেৱহ হৈ পাৰে নাহি এইপৰি আমি কৈ আছো কিন্তু এয়া সত্যৰ অপৰাপ সৰ্বাগ্ৰে এই শিক্ষণীয় যে বাহাৰৰ কোনো বস্তুক অভিশাপ নেবা অথবা কা উপ কোনো দশাৰোপ নকৰিব বদ্ধপৰিকৰ হু মন হু উঠি ঢা নিজৰ দশাৰোপ কৰ দেখিব সৰ্বদা সত্যৰ পথ নিজকো বছৰে আম লজাৰ বিষয় নুহে যে সময় সময় আমি নিজৰ মনুষ্যত সম্বন্ধেৰে কেতিয়াবা বড় বড়ো কথা কহ কমে দেৱস্বৰূপ ঘোষণা কৰো যে আমি সবুকিছ জানো আমি সব কি কৰি পাৰো আমি নিৰ্দোষ নিষ্কলংক জগত মধ্যৰে সৰ্বাপেক্ষা নিস্বাৰ্থপৰ পুনি পৰমূহৰে ক্ষুদ্ৰ এক প্ৰস্তৰ খণ্ড আমাক কষ্ট দিয়ে কোনো সাধাৰণ ব্যক্তি অলপ ক্ৰোধ আম মানুহ পীড়া দিয়ে ৰাস্তাৰ যে কোন নিৰ্বোধ ব্যক্তি এই সমস্ত দেৱতা মানৰ জীৱনক দুখময় কৰি পকা আমি যদি প্ৰকৃত দেৱস্বৰূপ হওঁ ত'লে কণ আমাৰ এইপৰি দুৰৱস্থা হেবা উচিত বাহ্য জগৎ আমার দুঃখ দুর্দশা পাই দায়ী এপরি অভিযোগ করা কোণ সত্য ঈশ্বর শুদ্ধ অপাপবিদ্ধ সেই ঈশ্বর কমর কোশি ছাতুরি দ্বারা দুঃখগ্রস্ত হয়ে পুমে মানে যদি যথার্থ নিঃস্বার্থপর হুও তাহলে কহাকে হব তুমে মানে ঈশ্বর তুল্য কেউ বহির জগত তুমি আঘাত করেপারে তুমি মানে অক্ষত দেহরে সপ্তম ନରକକୁ ମଧ୍ୟ ଅତିକ୍ରମ କରିପାର କୌଣସି ଜିନିଷ ତୁମମାନଙ୍କୁ ବିନ୍ଦୁମାତ୍ରାରେ ସ୍ପର୍ଶ କରିପାରିବ ନାହିଁ କିନ୍ତୁ ତୁମେମାନେ ଯେଉଁ ଅଭିଯୋଗ କର ବହି ପ୍ରକୃତି ଉପରେ ଦୋଷାରୋପ କର ତାହା ପ୍ରମାଣ କରେ ଯେ ତୁମେ ବହି ପ୍ରକୃତି ସମ୍ବନ୍ଧରେ ସଚେତନ ଏବଂ ତୁମର ଏହିପରି ଅନୁଭୂତି ଦ୍ୱାରା ପ୍ରମାଣିତ ହୁଏ ଯେ ନିଜର ସ୍ୱରୂପ ଓ ମହତ୍ଵ ସମ୍ବନ୍ଧରେ ତୁମେ ଯାହା ଦାବି କର ବସ୍ତୁ ତୁମେ ତାହା ନୁହଁ ଦୁଃଖ ଉପରେ ଦୁଃଖ ସ୍ତୁପୀକୃତ କରି কেবল বহি প্রকৃতি তুমি আঘাত করুছি এই কল্পনা করি এবং হাই কি ভীষণ সৈতানর জগত এই লোকটি মতো আঘাত করুছি এই ব্যক্তি মতো কষ্ট দে ইত্যাদি চিৎকার করে তুমি নিজের অপরাধ দুঃখ দুর্দশা বড়াই দেছ দুঃখ তো পাও তদুপরি মিথ্যা আরোপ করুছ কিছু পাই অন্য কথা আম ছাড়দে আমজ সম্বন্ধে সতর্ক হওয়া পড়ব এয়া আমি মানে নিশ্চিত কৰি পাৰো আছ আমি মানে কৰ্মৰ উপায়গুড়ি নিখুণ কৰিবা ত'লে উদ্দেশ্য ঠিক হৈ যাব আম মান জীৱন যদি মহ পবিত্ৰ হু তে যায় এই জগত মহ পবিত্ৰ হ'ব জগত কাৰ্যস্বৰূপ আমি মানে কাৰণস্বৰূপ সুতৰাং আছ আমি নিজক নিষ্কুশ পূৰ্ণ কৰি তা शाति शांति शांति हरि ओम तस्